ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆଜ୍ଞା ଗତକାଲିର। ଗଲାକାଲି ଏକାଦଶୀ ଥିଲା। ସ୍ୱାମୀ ମୋର ଭାତ କି ରୁଟି, କୌଣସି ଗ୍ରେନ୍ ବାଲା ଜିନିଷ ଖାଇବେନି। ସେଥିପାଇଁ ତାଙ୍କ ପାଇଁ ବନିଥିଲା ସ୍ପେଶାଲ ସାବୁଦାନା ବଡ଼ା। ଚାଲନ୍ତୁ ଦେଖିବା ଭିଡ଼ିଓ ମୁଁ କେମିତି ବନେଇଲି। ସାବୁଦାନାକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେବେ। ତାପରେ କିଛି ସିଝା ଆଳୁ ନେବେ। ସାବୁଦାନାରୁ ପାଣିକୁ ସବୁ ଡ୍ରେନ୍ ଆଉଟ୍ କରିଦେବେ। ତାପରେ ଆଳୁକୁ ହାତ ସାହାଯ୍ୟରେ ହଉ କି ଯଦି ଗରମ ଥିବ କରଚୁଲି ସାହାଯ୍ୟରେ ହଉ, ମିଶାଇ ଦେବେ। ତାପରେ ଏଥିରେ ଆଡ଼୍ କରିବା ଆମେ ସେନ୍ଧା ନମକ। ଆପଣ ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆଉ ପିଆଜ ପକାଇ ପାରିବେ ଛୋଟ ଛୋଟ କାଟିକି। କିନ୍ତୁ ଯେହେତୁ ଏଇଟା ତାଙ୍କର ଏକାଦଶୀ, ସେ ଖାଇବେନି, ତେଣୁ ମୁଁ କିଛି ପକାଇ ନଥିଲି। ଆମେ ଗୋଟେ ନେଇଯିବା ଅପେ ଷ୍ଟାଣ୍ଡ। ଏଇଥିରେ ଆମେ ଭଲସେ ତେଲ ଗ୍ରୀସ୍ କରିଦେବା। ଆପଣଙ୍କ ପାଖରେ ଯଦି ଅପେ ଷ୍ଟାଣ୍ଡ ନାହିଁ, ତାହେଲେ କ'ଣ କରିବେ ସେଇଟା ବି ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଅପେ ଷ୍ଟାଣ୍ଡରେ ଭଲସେ ତେଲ ଗ୍ରୀସ୍ କରିଦେଲା ପରେ ମୁଁ ଟ୍ରାଏ କରିଥିଲି ଯେତେ କମ୍ ତେଲରେ ବରାଟା ବନେଇବା ପାଇଁ, କାହିଁକି ନା ଫାଷ୍ଟିଂ ରହିବ ଏକାଦଶୀ ଦିନ, ସେ କିଛି ବି ଖାଇବେନି, ତ ଗ୍ୟାସ୍ ହେବାର ପସିବିଲିଟି ବହୁତ ବେଶୀ। ଆପଣ ଆପଣଙ୍କ ହିସାବରେ ତେଲ ପକାଇ ପାରିବେ। ଆଉ ସାବୁଦାନାକୁ ଯେଉଁ ଆଳୁ ମିଶେଇକି ନେଇଯିବେ, ତାକୁ ଏମିତି ଗୋଲ ଗୋଲ ବଲ୍ ସେପ୍ରେ କରିକି ଆପଣ ଏଇ ଅପେ ଷ୍ଟାଣ୍ଡରେ ଦେଇପାରିବେ। ଆଉ ତା ଉପରେ ଟିକେ ତେଲ ମଝିରେ ମଝିରେ ଏମିତି ଛିଟକେଇ ଦେଉଥିବେ। ଆଉ ସିମ୍ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋଏଷ୍ଟରେ ରଖିବେ। ଯଦି ଆପଣଙ୍କ ପାଖରେ ଅପେ ଷ୍ଟାଣ୍ଡ ନାହିଁ, ଏବେ ଦେଖନ୍ତୁ ପ୍ରୋସେସ୍। ଯେକୌଣସି ତାୱା ଗୋଟେ ବସେଇବେ ତେଲ ପକେଇକି। ମୁଁ ଟିକେ ଜିରା ପକେଇଥିଲି। ଆପଣ ଟିକେ, କାହିଁକିନା ଏଥିରୁ କିଛି ଏଥିରେ ପଡ଼ିନି, ତେଣୁ ଜିରା ଟିକେ ପକେଇଥିଲି, ଟିକେ ଭଲ ଭଲ ସୁନ୍ଦର ଆଉ ଫ୍ଲେଭର ଆସିବ ବୋଲି, ଜିରାର ଫ୍ଲେଭରଟା। ତାପରେ ଏମିତି ହାତରେ ତାକୁ ଗୋଲ ଗୋଲ କରିକି ନେଇକି ଏମିତି ଥାପି ଥାପି ଦେବେ, ଯେମିତି ବୋଇତାଳୁ ଫୁଲରେ ପିଠା କରନ୍ତି ସେମିତି। ବାସ୍, ଆଉ ବେଶୀ କିଛି କଷ୍ଟ କରିବାର ନାହିଁ। ଆଉ ସେମ୍ ପ୍ରୋସେସ୍, ଗ୍ୟାସ୍କୁ ଫ୍ଲେମ୍କୁ ସବୁବେଳେ ପୁରା କମ୍ରେ ରଖିବେ, କାହିଁକି ନା ଯେଉଁ ଆମେ ୟୁଜ୍ କରିଛନ୍ତି ସାବୁଦାନାଟା, ସାବୁଦାନାଟା ସହଜରେ ଯଦି ଅଧିକ ହିଟ୍ ଦେବେ, ସେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ସରିଲା, ଆଉ ବଡ଼ା ହେବନି। ତ ଦେଖିବେ, କିଛି ସମୟ ପରେ ଏମିତି ତାକୁ ଓଲଟେଇ ଓଲଟେଇ ଦେବେ। ଦେଖିବେ, ଯଦି ଓଲଟୁନି ବରାଟା, ତାହେଲେ ଜାଣିବେ ଯେ ସେ ହେଇନି। ତ ଆମେ ତାକୁ କିଛି ସମୟ ଛାଡ଼ିଦେବା, ବସେଇଦେବା ସେମିତି। ଏଠି ସହଜରେ ଉଲ୍ଟି ଯାଉଛି, ତ ଆମେ ଓଲଟେଇ ଦେବା ଏମିତି ଅଳ୍ପ ପୁରା ଲୋ ଫ୍ଲେମ୍ରେ। ଆପଣ ଯେତେ ଚାହିଁବେ ବନେଇ ପାରିବେ ଧୀରେ ଧୀରେ, ଆରାମସେ। ଟାଇମ୍ ଟିକେ ଲାଗିବ, କିନ୍ତୁ ଆରାମସେ ଲୋ ଫ୍ଲେମ୍ରେ ହିଁ କରିବେ। ଲୋ ଫ୍ଲେମ୍ରେ ବାରମ୍ବାର ଏମିତି ତାକୁ 5 ମିନିଟ୍ 10 ମିନିଟ୍ ଛାଡ଼ିକି ଏମିତି ଓଲଟଉଥିବେ। ଯଦି ଦରକାର ପଡ଼ିବ, ତେଲ ମାରିପାରିବେ, ନହେଲେ ଏମିତି ସ୍ଲୋ ଫ୍ଲେମ୍ରେ ଆପଣ ବସେଇଥିବେ, ତାକୁ ହେଉଥିବ ଧୀରେ ଧୀରେ, ସିଏ ହେବ। ବେଶୀ ହିଟ୍ କରିବା ଦରକାର ନାହିଁ। ଇଏ ଆମର ହେଲା ଆଉଟପୁଟ୍। ଦୁଇ ପ୍ରକାରର ଷ୍ଟାଇଲରେ ମୁଁ ବନେଇଛି, କିଛି କିଛି ବଲ୍ ସେପ୍ର ଆଉ କିଛି କିଛି ପିଠା ଟାଇପ୍ର। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣଙ୍କ ପାଖରେ ଯାହା ଅଛି ସେଇ ଅନୁସାରେ ବନେଇବେ। ଇଏ ହେଲା ଆମର ଫାଇନାଲ୍ ଆଉଟପୁଟ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।